ସକାଳୁ ସକାଳୁ ମୋ ମାଆ ମୋତେ ଆଣି ଚା ଦେଇଥିଲା ଆଉ ଚା ପିଇଲା ପରେ ମୋତେ ବହୁତ ହି ज़्यादा ଫ୍ରେଶ୍ ଲାଗିଥିଲା। ଆଉ ସେମିତିରେ ଘଣ୍ଟାରେ 9:30 ବି ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ମୋତେ ଗୋଟେ କାମ ପାଇଁ ବାହାରକୁ ଯିବାର ଥିଲା, ବଟ୍ ସେ କାମ ହେଇପାରିଲାନି। ଫେରିଲା ଟାଇମ୍‌ରେ ମୋତେ ବହୁତ ହି ଜୋରରେ ଭୋକ ଲାଗିଥିଲା, ତ ସେଥିପାଇଁ ମୁଁ ବରା ଖାଇବାକୁ ଯାଇଥିଲି। ଆଉ ଏବେ ମୋର ଚିଟ୍ ଡେ। ଆକ୍ଚୁଆଲି ମୁଁ 2 ମାସ 3 ମାସ ହେଲା ଜମା ବି ଜିମ୍ ଯାଉନି। ଆହୁରି ମେ ବି 2-3 ମାସ ଯାଏଁ ମୁଁ ଜିମ୍ ନ ଯାଇପାରେ, କାରଣ ମୋର ବ୍ୟାକବୋନ୍‌ରେ ବହୁତ ହି ज़्यादा ଗୋଟେ ଇସ୍ୟୁ ପ୍ରୋବ୍ଲେମ୍ ହେଇଛି। ଆଉ ମୋ L5-S1 ଡିସ୍କରେ ହିଁ ସେଇଟା ଖାସ କରିକି ସେ ଇଞ୍ଜୁରୀ ହେଇଛି। ମୁଁ ଘରକୁ ଆସିଲା ପରେ ଦେଖିଥିଲି କି ମାଆ ଟଫିକି ବହୁତ ହି ज़୍ୟାଦା ଗେହ୍ଲା କରୁଥିଲା। ଆଉ ଟଫି ହେଉଛି ଆମ ଘରର ଗେହ୍ଲା ସାନ ପୁଅ। ପାଗ ତାପରେ ପୁରା ମେଘ ପୁରା ଆକାଶରେ ପୁରା ଘୋରେଇ ଆସିଥିଲା, କାରଣ ଏମିତି ପାଗ ସହିତ ଟିକେ ଆପଣ ଚା ନ ପିଇବେ ତାହେଲେ କେବେ ବି ହେଇପାରିବନି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, କାଲି ଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ଏ ଭିଡ଼ିଓରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଦେଇଥିଲି, ସେ ମ୍ୟୁଜିକ୍‌ରେ କପିରାଇଟ୍ କ୍ଲେମ୍ ପଳେଇ ଆସିଥିଲା। ତ ସେଥିପାଇଁ ମୋତେ ଏ ଭିଡ଼ିଓକୁ ଡିଲିଟ୍ କରିକି ଆଉ ଥରେ ରିପୋଷ୍ଟ କରିବାକୁ ପଡ଼ିଲା। ତ ମୁଁ ସେଥିପାଇଁ ଆଉ ଥରେ ହିଁ ଆପଣମାନଙ୍କୁ ମୋ ଭଏସ୍‌ରେ ଏସବୁ ଜିନିଷ କହିଦେଉଛି କି ମୋ ସହିତ କ'ଣ ଘଟିଥିଲା, କ'ଣ ପାଇଁ ମୁଁ ଏ ଜିନିଷକୁ ରିପୋଷ୍ଟ କରିଛି। ଆଉ ତାପରେ ତଳକୁ ଆସିଲା ପରେ ଚା ବି ଫୁଟି ଯାଇଥିଲା। ଆଉ ଚା'ଟା ଆକ୍ଚୁଆଲି ସତ କଥା କହିବି ବହୁତ ପାଣିଚିଆ ହିଁ ହେଇଥିଲା। ମୁଁ ଚା'ଟା ଠିକ୍‌ସେ ବନେଇ ପାରିବିନି। ତାପରେ ମୁଁ ମୋ ଭାଇମାନଙ୍କ ସହିତ ଯାଇଥିଲି ଡିନର୍ କରିବାକୁ।